ଜଗନ୍ନାଥଙ୍କ ପ୍ରତି କୌଣସି ମାନେ ଆନ୍ତରିକତାର କମ୍ ବା ଭକ୍ତିର କମ୍ ବୋଲି ଆମେ କହିଲେ ବହୁତ ବଡ଼ ଭୁଲ ହେବ, କାହିଁକିନା ଦେଖନ୍ତୁ 4.5 କୋଟି ନିଏ ସାରା ବିଶ୍ୱବାସୀଙ୍କର ଆରାଧ୍ୟ ଦେବତା ବା ଅତି ପ୍ରିୟର ଠାକୁର ହେଉଛନ୍ତି ଜଗନ୍ନାଥ। ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଏକ ପ୍ରସ୍ତାବ ଦେଇଛନ୍ତି, ଆମେ ମଧ୍ୟ ନିଶ୍ଚିତ ଭାବେ ଭାବୁଛୁ ଯେ ଭକ୍ତମାନେ ଅଛନ୍ତି କେବଳ ପୁରୀରେ ନୁହେଁ, ସାରା ଭାରତବର୍ଷରେ ଏ ପ୍ରସ୍ତାବକୁ ଗ୍ରହଣ କରିବେ, କାହିଁକିନା ମହାପ୍ରଭୁଙ୍କ ମନ୍ଦିରର ସୁରକ୍ଷା ଏବଂ ତାର ପାରିପାର୍ଶ୍ୱିକ ଉନ୍ନତି ପାଇଁ ଯଦି ପାଣ୍ଠି ସଂଗ୍ରହ କରାଯିବ ଏବଂ ସମସ୍ତଙ୍କର ଏଥିରେ ଭାଗିଦାର ରହିବ, କେଉଁଠି ନା କେଉଁଠି ଯେଉଁଭଳି ଭାବେ ରାମ ମନ୍ଦିରର ପାଣ୍ଠି ସଂଗ୍ରହ କରାଯାଇଥିଲା ତାକୁ ସମସ୍ତେ ସ୍ୱାଗତ କରିଥିଲେ, ଏକ ମଧ୍ୟ ସମସ୍ତେ ସ୍ୱାଗତ କରିବେ। ଆମ ସହିତ ଅଛନ୍ତି ବାଲେଶ୍ୱରର ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି ବା ଜଗନ୍ନାଥ ଭକ୍ତ ଅଛନ୍ତି, ତାଙ୍କ ପାଖରେ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପ୍ରଥମେ ଆରମ୍ଭ କରିବୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ମହାରାଜକୁ ଏକ ଚିଠି ଲେଖିଛନ୍ତି ଯେ କି ଶ୍ରୀମନ୍ଦିରର ସୁରକ୍ଷା ଏବଂ ତାର ପାରିପାର୍ଶ୍ୱିକ ଉନ୍ନତି ଏସବୁଥିରେ ପାଇଁ ସାରା ଭାରତବର୍ଷର ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର ଭାଗିଦାରୀ ରହୁ, ତ ସେମାନେ କ'ଣ ଜନ ଆନ୍ଦୋଳନ ହେଉ, ଏହାକୁ କିଭଳି ଦେଖୁଛନ୍ତି? ଏଇଟା ପଦକ୍ଷେପ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏବଂ ଭକ୍ତମାନେ ସହୁଦରେ ନିଜେ ଦାନ କରିପାରିବେ, ଏବଂ ଏଇ ଦାନଟା ଗୋଟେ ଅନଲାଇନ୍ ବେସିସ୍ରେ ହେଉ, ଅଲ୍ ଇଣ୍ଡିଆ ବେସିସ୍ରେ ଗୋଟେ ମାନେ ଅନଲାଇନ୍ କୋଡ୍ ନମ୍ବର ହେଉ, ଯାହାକି ଭକ୍ତମାନେ ନିଜେ ଘରେ ବସିକି ଅନଲାଇନ୍ରେ ଦାନ କରିପାରିବେ। ଭକ୍ତମାନେ ଘରେ ଏଭଳିଆ ଗୋଟେ ବ୍ୟବସ୍ଥା କରାଯାଉ, ନୀଳିମା ଦେଖୁଛନ୍ତି ଯେଉଁଭଳିଆ କହୁଛନ୍ତି ପ୍ରସ୍ତାବ ଯେ କି ଏଭଳିଆ ଗୋଟେ ବ୍ୟବସ୍ଥା କରାଯାଉ, ଭକ୍ତମାନେ ସ୍ୱଇଚ୍ଛାରେ ଅନଲାଇନ୍ ମାଧ୍ୟମରେ ଯେମିତି ସେମାନେ ମହାପ୍ରଭୁଙ୍କ ହୁଣ୍ଡିକୁ ଦାନ କରିପାରିବେ, କେମିତି ଦେଖୁଛନ୍ତି ଏଇ ଯେଉଁ ପ୍ରସ୍ତାବ ଦିଆଯାଇଛି? ଯେ ପ୍ରସ୍ତାବଟା ଦିଆଯାଇଛି ସ୍ୱାଗତ ଯୋଗ୍ୟ ପ୍ରସ୍ତାବ, ଏଇ ପ୍ରସ୍ତାବରେ ଯଦି ଅନଲାଇନ୍ରେ ରୁହେ ତାହେଲେ ସମସ୍ତେ ନିଜ ନିଜ ସେଇ ପାଣ୍ଠିକୁ ପଇସା ପଠାଇ ପାରିବେ। କ'ଣ ଯେଉଁ ଉନ୍ନତିକରଣ ପାଇଁ ଯେଉଁ ଡେଭଲପମେଣ୍ଟ ହେଉଛି ତାଠୁ ଉନ୍ନତ ଡେଭଲପମେଣ୍ଟ ହେବା ପାଇଁ ଆମେ ଚାହୁଁଛୁ, ସେଠାରେ ଯେପରି ପବ୍ଲିକ ଯାଇ ହଇରାଣ ହେଉଛନ୍ତି ସେମିତିଆ ପବ୍ଲିକ ଯେମିତିଆ ନ ହଇରାଣ ହୁଅନ୍ତୁ। ଆଉ କ'ଣ କ'ଣ ସବୁ କରାଯାଇପାରେ ଯଦି ପଇସା ଅର୍ଥ ଠିକ୍ ହେବ ତ ମହାପ୍ରଭୁଙ୍କର ଯେଉଁ ଉନ୍ନତିକରଣ ହେଇପାରୁଛି ତାହା କ'ଣ ଆଉ ସୁବିଧା ହେଇପାରିବ? ଆହୁରି ବହୁତ ରଙ୍କ ଅସୁବିଧା, ଲୋକ ଯାଇ ଦୂର ଦୂରାଣ ଲୋକମାନେ ଖାଇବାକୁ ପାଉନାହାନ୍ତି, ସେଠି ତାଙ୍କୁ ଯଦି ମହାପ୍ରସାଦ ବି ଦିଆଯିବ ସେ ମହାପ୍ରସାଦ ପାଇବେ, ଆଉ ବହୁତ ଲୋକ ରହିବା ପାଇଁ ନାହିଁ, ଯଦି ସେଠି ପ୍ରଭୁଙ୍କର ଗୋଟେ ଜାଗା ହୁଅନ୍ତା ସେଠାରେ ରହିବା ପାଇଁ ତାଙ୍କର ସୁବିଧା ହୁଅନ୍ତା। ଏଇ ଯେଉଁ କଥା କହୁଛି ଏଇ ଯେଉଁ ଦାନ କରାଯିବ ବା ଏକ ଗୋଟେ ଜନ ଆନ୍ଦୋଳନରେ ପରିଣତ କରାଯାଉ, ଯାହାକି ଫଳରେ ସବୁ ଭକ୍ତମାନେ ଯେଉଁମାନେ ଅଛନ୍ତି ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥ ଭକ୍ତ ସେମାନେ ଏଥିରେ ସାମିଲ ହୁଅନ୍ତୁ, କ'ଣ କହୁଛନ୍ତି? ଏଥିରେ ଭଗବାନ ସମସ୍ତେ ସାମିଲ ହେବେ ନା ହେବେନି? ହେବେ, ସମସ୍ତେ ହେବେ, ଜଗନ୍ନାଥଙ୍କର ଭକ୍ତ ଶହ ଶହ ଅଲ୍ ଇଣ୍ଡିଆର ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ କୋଟି କୋଟି ଭକ୍ତ ଅଛନ୍ତି, ତାଙ୍କର ସମସ୍ତେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ବାହାରି ଆସିବେ।